ବରଗଡ଼ ଜିଲ୍ଲାରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ଆକଳନ କରିବା ସହିତ ବରଗଡ଼ ଜିଲ୍ଲାକୁ ଟାଟା ପାୱାର କମ୍ପାନୀ ପୋଷ୍ୟ ଜିଲ୍ଲା ଭାବେ ଗ୍ରହଣ କରିଛି। ଅନେକ ସ୍ଥାନରେ ସୁଷମ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଅଧୀନସ୍ଥ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥିତ ସଭାଗୃହଠାରେ ବିଜେପୁର ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷକ ଶ୍ରୀମାନ ଦେବାଶିଷ ଦେବତାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର, ସମ୍ମାନିତ ଅତିଥି ଭାବେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଦାମ ଚରଣ ପାଣିଗ୍ରାହୀ, ବିଡିଏମ୍ ନାରାୟଣ ପାଢ଼ୀ, ମହିଳା ପରିଦର୍ଶିକା ଶ୍ରୀମତୀ କବିତାଞ୍ଜଳି ଦାସ ଏବଂ ବିଜେପୁର ଓ ବରିଷ୍ଠ ସାମ୍ବାଦିକ ପାଣ୍ଡବ ପ୍ରଧାନ ଯୋଗଦାନ କରି ଯକ୍ଷ୍ମା ରୋଗ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଚିହ୍ନଟ 46 ଜଣ ଯକ୍ଷ୍ମା ରୋଗୀଙ୍କ ମଧ୍ୟରୁ 41 ଜଣ ରୋଗୀଙ୍କୁ ପ୍ରଥମ ମାସର ଟାଟା ପାୱାର କମ୍ପାନୀ ପକ୍ଷରୁ ପ୍ରେରିତ ସୁଷମ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସହାୟତାରେ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କୁ ପ୍ରତ୍ୟେକ ମାସରେ ପ୍ରଦାନ କରାଯିବ ବୋଲି ଟାଟା ପାୱାର କମ୍ପାନୀ ପକ୍ଷରୁ ଜଣାପଡ଼ିଛି। ରକ୍ତ କଫ ପରୀକ୍ଷକ ପ୍ରଦୀପ କୁମାର ରାଉତ ଓ ବାସନ୍ତୀ ବାରିକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜେପୁର ସିଏସ୍ସିର ପୁରାତନ ଯକ୍ଷ୍ମା ରୋଗୀ ପ୍ରମୋଦ ମେହେର ଏବଂ କୌଶଳ ଭୂଏ ଯକ୍ଷ୍ମା ରୋଗକୁ ହରାଇ ଆଜିକାର ଦିବସରେ ସେମାନେ ସୁସ୍ଥ ସବଳ ହୋଇ ଯକ୍ଷ୍ମା ରୋଗ ଏକ ବ୍ୟାଧି ନୁହେଁ, ଆମେ ଯଦି ସଚେତନ ହେବା ଓ ପ୍ରତ୍ୟେକ ଡାକ୍ତର ପରାମର୍ଶ ଅନୁସାରେ ଔଷଧ ସେବନ କରିବା, ତେବେ ଦେଶରୁ ଯକ୍ଷ୍ମା ରୋଗ ମୁକ୍ତ କରିପାରିବା ବୋଲି ଆହ୍ୱାନ ଦେଇଥିଲେ। ଶେଷରେ ବିଡିଏମ୍ ଶ୍ରୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।